ପିଲାମାନେ ଆଜିର କାହାଣୀର ନାମ ହେଉଛି ସିଂହ ଆଉ ଛୋଟିଆ ମିଶା। ଆଚ୍ଛା କହିଲ, କାହାଣୀ ଶୁଣିବା ପୂର୍ବରୁ ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ କି ନାହିଁ? ଯଦି କରିନାହଁ ତାହେଲେ ଏବେ କରିଦିଅ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବନି। ଆମେ ସମସ୍ତେ ଜାଣୁ ଯେ ସିଂହ ହେଉଛି ଜଙ୍ଗଲର ରାଜା। ଥରେ ସିଂହ ଶୀଘ୍ର ଶୋଇପଡ଼ିଲା। ସେତେବେଳେ ଟିକି ମୂଷାଟି ଆସି ତା ଉପରେ ଚଢ଼ୁଥିଲା। ଏହାଦ୍ୱାରା ସିଂହର ନିଦ ଭାଙ୍ଗିଗଲା। ସିଂହ କ୍ରୋଧିତ ହୋଇ ମୂଷାକୁ ତାର ବିରାଟ ପଞ୍ଝାରେ ଧରି ପକାଇଲା। ତାପରେ ସିଂହ ମୂଷାକୁ ଗିଳିବା ପାଇଁ ବଡ଼ ପାଟି ଖୋଲିଲା। ଛୋଟ ମୂଷାଟି କାନ୍ଦି କାନ୍ଦି କହିଲା, ହେ ଜଙ୍ଗଲର ରାଜା, ଦୟାକରି ମୋତେ କ୍ଷମା କର। ମୁଁ ତୁମର ଦୟାକୁ କେବେ ଭୁଲି ପାରିବି ନାହିଁ। ମୁଁ ଛୋଟ ହୋଇପାରେ, କିନ୍ତୁ କିଏ ଜାଣେ ଦିନେ ନା ଦିନେ ମୁଁ ତୁମକୁ କିଛି ସାହାଯ୍ୟ କରିପାରେ। ସିଂହ ହସିଲା ଏବଂ ଦୟା ହେତୁ ମୂଷାକୁ ମୁକ୍ତ କଲା। କିଛି ଦିନ ପରେ ସିଂହ ଏକ ଶିକାରୀ ଦ୍ୱାରା ଫାଶରେ ପଡ଼ିଯାଇଥିଲା। ସେ ଗର୍ଜନ କଲା, କିନ୍ତୁ କେହି ନଥିବାରୁ ବୃଥା ହେଲା। ଛୋଟ ମୂଷାଟି ଏହା ଶୁଣି ସିଂହ ଆଡ଼କୁ ଦୌଡ଼ି ଆସିଲା। ସଙ୍ଗେ ସଙ୍ଗେ ମୂଷାଟି ତାର ଛୋଟ ଦାନ୍ତରେ ଜାଲକୁ କାମୁଡ଼ିବା ଆରମ୍ଭ କଲା। ଶୀଘ୍ର ସିଂହ ମୁକ୍ତ ହୋଇ ଛୋଟ ମୂଷାକୁ ଧନ୍ୟବାଦ ଦେଲା। ଏହାପରେ ସେମାନେ ବନ୍ଧୁ ହୋଇ ରହିଲେ। ଆଚ୍ଛା ପିଲାମାନେ, ଏ କାହାଣୀର ଅର୍ଥ କେବେ ଭୁଲିବ ନାହିଁ। ଏହା ହେଉଛି କେବେ କାହାକୁ ଛୋଟ ବୋଲି ଭାବିବ ନାହିଁ।